हलधर दास महापात्र बलभद्र मुख्य बड़ग्राही मो सहित सामिल होती तो हलधर दास महापात्र आप जानापी चाहिए जे ए रथर अघटन पाई आपण काहाकू दायी करूचंती ठाकुर पड़िथिबा घटना रे ବର୍ତ୍ତମାନ ଜଣଙ୍କର କାର୍ଯ୍ୟ ନୁହଁ, ଏ ତ 100 ଜଣଙ୍କର କାର୍ଯ୍ୟ। କିନ୍ତୁ ଦାୟିତ୍ୱ ହଉଛି ସବୁ ବର୍ଷ କହନ୍ତି ହୁଏ, ସବୁ ବର୍ଷ ଏଇ ଯାତ୍ରା ହୁଏ। କିନ୍ତୁ ଏଇ ବର୍ଷ ଦେଖାଗଲା ଠାକୁରଙ୍କର ଏଇଭଳିଆ ଦେଖିବା ମାନେ ମୋର ଜୀବନରେ ପ୍ରଥମ। ସେବେଳେ ସୁଦ୍ଧା ଦେଖାଗଲା ଯେ ଠାକୁର ଅଣସର ଘରୁ ଠିକ ଭାବରେ ଆସି ରଥ ଉପରେ ବିଜେ ହେଇ ରଥଯାତ୍ରା ଗୁଣ୍ଡିଚାରେ ଛାଡ଼ି ଆଉ ଯୋଉ ପ୍ରକାର ବନ୍ଧା ମାନେ ରୁଣ୍ଡା ହେଇ ଠାକୁର ମାନେ ସବୁ ଥିଲେ ଆଉ ବଳଭଦ୍ର 3 ଦିନ ତଥାପି ରଥ ଉପରେ ରହିଥିଲେ। ଆଉ ତାଙ୍କର ରଥଯାତ୍ରା ବାହୁଡା ଯାତ୍ରା ଗୁଣ୍ଡିଚାର ଯାତ୍ରା ଆସି ଓହ୍ଲେଇକି ଆସ୍ଥାନ ଛାଡ଼ି ଯେତେବେଳେ ରହିଲେ ସେତେବେଳେ ସେ ଜିଲ୍ଲାରେ ସାର୍ ଟିକେ ବଡ ପାଟିରେ କହିବେ କି ହଳଧର ବାବୁ? ଆମର ଅଣସର ପିଣ୍ଡିକୁ ଠାକୁର ଗୁଣ୍ଡିଚା ଦିନ ଠିକ ଭାବରେ ଆସି ରଥ ଉପରେ ବସିଲେ। ରଥ ଉପରେ ବସି ବର୍ତ୍ତମାନ 2 ଦିନ ଗଲା ପରେ ଯାଇ ଗୁଣ୍ଡିଚା ଘରେ ପହଞ୍ଚିଲେ। ଯୋଉଦିନ ଗୁଣ୍ଡିଚା ଘରକୁ ପହଞ୍ଚିକି ଆରମ୍ଭ ହେଲା ରଥ ଆସ୍ଥାନ ଛାଡ଼ି ଠିକ ଭାବରେ ଓହ୍ଲେଇଲେ। ଓହ୍ଲେଇକି ତାକୁ ଟିକେ ଅପେକ୍ଷା କରିବାକୁ ଟିକେ ପଡ଼ିଲା। ସେ 45 ମିନିଟ୍ ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିଲା। ଆଉ ସେ ଗୋଟେ ଝୁରିଆ ପାନ ଆସିବାକୁ ଦେଇଦେଲା। ଏମିତି କେତେବେଳେ ବି ଅପେକ୍ଷା କରିବାକୁ ପଡ଼େ, କିଛି ଅସୁବିଧା ନାହିଁ। ପାଣି ଫାଣି ସେଠି ପଡ଼ିକି ଗୋଡ଼ ହାତ ଖସିବା ଜାଗା, ତଥାପି ଠାକୁର ଠିକ ଭାବରେ ବସିଥିଲେ। କାରଣ ହେଲା ଯେ ବର୍ତ୍ତମାନ ପ୍ରବଳ ସେବାୟତ, ଚାରିପଟା ସେବାୟତ ଏଭଳିଆ ସେବାୟତ ସେ ସେବାୟତଙ୍କ ପାଖରେ ସେବାୟତଙ୍କ ପାଖରେ ଗୋଟିଏ ମାନେ ମୋବାଇଲ, ତାଙ୍କର ମୋବାଇଲ ଖାଲି ଉଠିବା ପରସ୍ପରକୁ ଖାଲି ବର୍ତ୍ତମାନ ସେଲ୍ଫିରେ ଦେଖିବା ବର୍ତ୍ତମାନ ଏଇଟା ଖାଲି ତାଙ୍କର ଚାଲିଥାଏ ପଛପଟେ। ଯେତେ କହିଲେ ସୁଦ୍ଧା ବି ସେମାନେ କର୍ଣ୍ଣପାତ କରୁନଥାନ୍ତି। ଆପଣ ନିଜେ କହିଥିଲେ ହଳଧର ବାବୁ ଟିକେ ବଡ ପାଟିରେ କହିବେ, ଆପଣ ନିଜେ ସେମାନଙ୍କୁ ଆକଟ କରିଥିଲେ କି ଯୋଉମାନେ ମୋବାଇଲ ଧରିଥିଲେ ଆଉ କାମ ଠିକ ଭାବରେ କରୁନଥିଲେ ଆପଣ ଆକଟ କରିଥିଲେ? ହଁ, ସେ କୁହା ହେଇଛି କହିଲେ ବି ସେମାନେ ଶୁଣି ନାହାନ୍ତି। ତାଙ୍କ କଥାରେ ସେ ଚାଲିଲେ। ସିଏ ପଛପଟେ ରହିଲେ ବି ଯାହା କହିଲେ ବି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ମାନେ ଗାଈ ତାପରା କରିକିରି ଚଳିବା ତାଙ୍କର ଖେଳିବା ହଉଛି ମନ ପୂର୍ତ୍ତି ଆଉ। ସେ କଣ ପହଣ୍ଡି କରିବେ ନା ମହାପ୍ରଭୁଙ୍କ ସେବା କରିବେ? ସେ ଖାଲି ସେ ପାଟ ଦଉଡ଼ିଟାକୁ ତଳକୁ ଉପରକୁ ତଳକୁ ଟାହିଆକୁ ତଳକୁ ଉପରକୁ ତଳକୁ ଏମିତି କରିକିରି ସେ ପାଟ ଦୋଡ଼ିଟାକୁ ଖସିଯିବାରୁ ସେ ପାଟ ଦୋଡ଼ିର ଉପରେ ଆମର ଯୋଉ ପଟା ଲାଗିଯାଇଛି ସେ ପଟା ଉପରେ ଆମର କୌଣସି ମାନେ ଗୋଟେ ଧଣୀ ଘର ଥାଏ ମାନେ ପାନ ପତ୍ର ଭଳିଆ, ସେଇଟା ନାହିଁ। ସେଇଟା ନାହିଁ, ସେଇଟା ତା ଦେହରୁ ଖସିଗଲା ପରେ ବର୍ତ୍ତମାନ ଏତେ ଲୋକ ଶୁଣୁନାହାନ୍ତି ମାନେ ଦିହ ଖସିଗଲେ ତଳକୁ। ଆମେ ଯେତେବେଳେ 45 ମିନିଟ୍ ଅପେକ୍ଷା କରୁଛୁ ସମସ୍ତେ ମାନେ ବିରକ୍ତିର ଅଛନ୍ତି। ଆସିଲେ ତ କରିବା ଆଉ କଣ। ହଠାତ୍ ଠାକୁରଙ୍କର ଯେମିତି ଏମିତି ଆସିଲା ବର୍ତ୍ତମାନ ଠାକୁର ଯାଇ ଆମରି ଉପରେ ପଡ଼ିଲେ। ଠାକୁରଙ୍କର କିଛି ହେଇନି, ଆମେ ସାଙ୍ଗେ ସାଙ୍ଗେ କୌଣସି ମତେ ଠାକୁରଙ୍କ ଦୟାରୁ ହଳଧର ବାବୁ ଆପଣ ତ ଅନେକ ରଥଯାତ୍ରା ଆପଣଙ୍କ ଦ୍ଵାରା ହେଇଛି, ଏଥର କଣ ପାଇଁ ଏତେ ବଡ ବିଭ୍ରାଟ ହେଲା? ଅନେକ ଥର ପହଣ୍ଡି ଠିକ ଠାକ ହେଇଛି, ଏଥର କାହିଁକି ଅସୁବିଧା ହେଲା? ଏମିତି ବିଭ୍ରାଟ ହେଲା ପରା ଗୋଟେ ହଠାତ୍ ଆସି ପହଞ୍ଚିଲା। ଯେ ଠାକୁର ଯଦି ତଳକୁ ଓହ୍ଲେଇ ଯାଇଥାନ୍ତେ ଏଇ ବିଭ୍ରାଟ ଆଉ ଜଣା ପଡିନଥାନ୍ତା। ଏଇ ବିଭ୍ରାଟ ଯେତେବେଳେ ସେ ଖସିଗଲା ଗୋଡ଼ଟା ଭାରସ୍ଥାନଟା ପୁରାପୁରି ସାମ୍ନାକୁ ରହିଗଲା। ସାମ୍ନାକୁ ଠାକୁର ଝୁଙ୍କି ଆସିବାରୁ ସାମ୍ନାରେ ଯୋଉମାନେ ଥିଲେ ସେମାନେ ପଡ଼ିଗଲେ ତଳେ, ତାଙ୍କ ଉପରେ ଠାକୁର ପଡ଼ିଗଲେ ଆଉ। ଆଚ୍ଛା ହଳଧର ବାବୁ, ଆର ପ୍ରଭାବ କଣ ପଡିବ ବୋଲି ଆପଣ ଭାବୁଛନ୍ତି? ହଁ, ପ୍ରଭାବ ଗୋଟେ ଜଣା ପଡୁଛି ଯେ ବର୍ତ୍ତମାନ କିଛି ନା କିଛି ଗୋଟେ ଅନିଷ୍ଟ ଘଟିବ। ସେ ଅନିଷ୍ଟଟା ଦେଶ ଉପରେ ଘଟିବ। ଯେ ସେ ଟିକେ ଟିକେ ଘଟିବ। ମାନେ ଠାକୁର ଯେତେବେଳେ ପଡ଼ିଲେ ଠାକୁରଙ୍କର ଅତି ହାତ ଯଦି ଠାକୁରଙ୍କର କିଛି ଭୂମିରେ ଲାଗେ
ଏମିତି ହେଇଯାଆନ୍ତି ଗୋଟେ ହାଙ୍କୁଡ଼ି ପଡନ୍ତି ସେ ଠାକୁର ଯାହା ଗୋଟେ ଦେଶ କରିକି ଗୋଟେ କୋଉ ଜାଗାରେ ଗୋଟେ ପ୍ରଭାବଟା ଟିକେକୁ ଭଲ ଆଡିକି ଗତି କରିବନି ଯାହାଫଳରେ ସମସ୍ତଙ୍କର ମହାପ୍ରଭୁଙ୍କୁ ଚିନ୍ତା କରିବା ଦରକାର ଯେ ମହାପ୍ରଭୁ ବର୍ତ୍ତମାନ ଯାହା ହେଇଛି ଆମ ସମସ୍ତଙ୍କର ଦୋଷ କ୍ଷମା କର ଯେ ସେଇଥିରେ ଦୋଷୀ ଯେ ବର୍ତ୍ତମାନ ଖାଲି ସେବାୟତ ପ୍ରଶାସନ ସମସ୍ତଙ୍କର ଦୋଷ ମାନେ ସମସ୍ତେ ଚିନ୍ତା କରିବା ଦରକାର ପ୍ରଭୁ ଆମକୁ କେବେ ରକ୍ଷା କରିବେ ଆଉ। ଆପଣ ଭାବୁଛନ୍ତି କି କିଛି ଆକ୍ସନ ହବ ଏମାନଙ୍କ ଉପରେ ଯୋଉମାନେ ଭୁଲ କରିଛନ୍ତି? ନାଇଁ ନାଇଁ ମୁଁ ସେମିତି ଆକ୍ସନ କଥା କିଛି ଭାବିନି ଏମିତିକା ତ ଛୋଟ ବଡ଼ ଘଟଣା ବହୁତ ଆଗରୁ ଅତିଥି ତଳେ କିନ୍ତୁ ଏଇଟା ହଉଛି ଉପର ଘଟଣା ହଠାତ୍ ଗୋଟେ ଘଟିଗଲା ବୋଲି ସେଟା ଧରା ପଡିଲା ନହେଲେ ଏମିତି ଘଟଣା ବି କିଛି କିଛି ଘଟଣା ସବୁ ଘଟୁଛି ନଗର ଏଇ ଘଟଣା ଛୋଟ ବଡ ଘଟଣା ଘଟିବା ଦ୍ଵାରା ଆମେ ପ୍ରଶାସନକୁ 20 ବର୍ଷ ହେଲା ଆଜିକୁ ଲେଖିକିରି ଦେଇଛୁ ଯେ ବର୍ତ୍ତମାନ ତେମେ ଏମାନଙ୍କୁ ନିୟନ୍ତ୍ରଣ କର ଆଉ ଏମାନଙ୍କର ଯାହାର ସେବା ଅଛି କି ବର୍ତ୍ତମାନ ଯାହାର କରିବାର କ୍ଷମତା ଅଛି ବର୍ତ୍ତମାନ ସିଏ ଏଠିକି ଆସୁ ଯାହାର ସେବା ନାହିଁ ସେ କାହିଁ ଏଠିକି ଆସିବ ସେବା ଏଠିକି କଣ ସମସ୍ତେ ଆସିକି ସେବା କରିବେ କି ଯାହାର ସୁରଙ୍ଗ ସେବା ଅଛି ଯେ ସୁରଙ୍ଗ ସହିତ ଯାହାର ସମ୍ପର୍କ ସିଏ ବର୍ତ୍ତମାନ କରିବ ଆଉ ଯିଏ ପରେ ଆସ ସିଏ କରିବ ଯିଏ ପରେ ଆସ ସିଏ ଭିଡ଼ିବ ତେଣୁ ସେ କାହାକୁ କେହି କହିପାରୁନାହାନ୍ତି ମାନେ ଜଣକୁ ଥରେ କହିବ ପ୍ରଶାସନ ଯଦି ଠିକ ହେଇଯିବ ବର୍ତ୍ତମାନ ସବୁ ଠିକ ହେଇଯିବ ପ୍ରଶାସନ ଦେଖିବ ବର୍ତ୍ତମାନ ତମର କିଛି ନାହିଁ ତମେ ଏଇଠି ଯାଇଛ ତମ କିଛି କାରଣ ଏଇଠି ନାହିଁ ତମ ଶ୍ରୀରଙ୍ଗର କଣ ସେବା ଅଛି ରଙ୍ଗ ବୋଲେ କିଏ ଫୁଲ ଦବ କି ଚନ୍ଦନ ଦବ କି କଣ ଦବ କିଏ ଆଳତି କରିବ ଏଇମାନଙ୍କର ହେଲା ଏଇଥିରେ ସେବା ଏଇ ସେବକ ସିନା ଯାତ୍ରା ହୁଏ ଆଉ ଯିଏ ଯାହା କରୁଥିବ ସିଏ ଆସିକି କରୁଥିବ ଏମିତି 120 ସେବକ ଜଗନ୍ନାଥଙ୍କ ମନ୍ଦିରରେ ଅଛନ୍ତି ସମସ୍ତେ କଣ ଆସିବେ ଗାଁରେ ରଥ ଚାରିପଟାକ ଶହ ସେବକ ଦର୍ଶନାର୍ଥୀଙ୍କର ଦର୍ଶନରେ ବାଧା ବର୍ତ୍ତମାନ ଚାରିପଟାକ ଦେଖିଲେ ଚାରିପଟାକ ଭକ୍ତ ମାନେ ଦର୍ଶନ ପାଉନାହାନ୍ତି ମାନେ ଏମାନଙ୍କ ଏଇ ଚାରିପଟା ଭାଇ ଏମିତିକା ଦୌଡ଼ିକି ଏପଟ ସେପଟ କରି ଶକ୍ତି ଦବା ଦ୍ଵାରା ମାନେ ବଳବନ୍ତ ତଳକୁ ସେତିକି ହଉଛି ଏଥରକ ସମସ୍ତେ ସଜାଗ ହେବେ ଆଉ ପ୍ରଶାସନ ବି ସଜାଗ ହେଇଛି ଯାହାର ଯେତିକି ଲୋକ ଦରକାର ଯେତିକି ଆବଶ୍ୟକ ସାହାଯ୍ୟ କରିବାକୁ ସେବକ ସେଇ ସେବାୟତ ମାନଙ୍କୁ ପ୍ରଶାସନ ତାଙ୍କର ବର୍ତ୍ତମାନ ଏଇ ପରିଚୟ ପତ୍ର ଠିକ କରି ପରିଚୟ ପତ୍ରକୁ ଏବଂ ତା ସହିତ ବର୍ତ୍ତମାନ ତଦାରଖ କରି ବର୍ତ୍ତମାନ ସିଏ ଆଣିକି ପହଞ୍ଚିବା ଦରକାର ସେମାନେ ଆମ ନିର୍ଦ୍ଦେଶ ଦ୍ଵାରା ବର୍ତ୍ତମାନ ଆମକୁ ସାହାଯ୍ୟ କରି ବର୍ତ୍ତମାନ ପହଞ୍ଚି ପରିଚାଳନା କରି ରଥ ଉପରେ ରହି ବର୍ତ୍ତମାନ ସେମାନେ କାମ କରିବେ ବହୁତ ଧନ୍ୟବାଦ ହେଲେ ମଧୁର ବାବୁ ଠିକ ଆପଣଙ୍କର ଭାବରେ ମତାମତ ଚାଲିବ ବହୁତ ଧନ୍ୟବାଦ।